ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କର ମୌଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଅଛି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। କଥା ପ୍ରସଙ୍ଗ, ଦ୍ୱାପର ଯୁଗର ଶେଷ ସମୟ। ବିଷ୍ଣୁ କୃଷ୍ଣଙ୍କର କେତୋଟି ରାଣୀ ଥିଲେ? 16,108 ଜଣ ରାଣୀ ଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କର ପୁଅ କେତେ ଥିଲେ? 16,108 ଇଣ୍ଟୁ 10, 10ଟା ଲେଖା ପୁଅ ଥିଲେ ସମସ୍ତଙ୍କର। ଯେତିକି 16,108 ଇଣ୍ଟୁ 10, ଯେତିକି ପୁତ୍ର ସଂଖ୍ୟା ହେଲା ତାଙ୍କର ସେତିକି। ସେ ଯୋଉ ପୁତ୍ର ଥିଲେ, ତାଙ୍କର ଅଷ୍ଟପାଟ ବଂଶୀ ଥିଲେ। ପ୍ରମୁଖ ରାଣୀମାନେ କିଏ? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣ, ଏମାନେ ହେଲେ ତ ପ୍ରମୁଖ ରାଣୀମାନେ। ସେ କ'ଣ କରୁଛନ୍ତି? ତାଙ୍କର ପୁଅମାନଙ୍କୁ ପ୍ରଭାସ ତୀର୍ଥ ଯାଇଛନ୍ତି। ଏବେ ଗୁଜୁରାଟର କୋଉଠି ପ୍ରଭାସ ପାଟଣ ଯୋଉ ଜାଗା ଅଛି, ସେ ଜାଗାରେ ପ୍ରଭାସ ତୀର୍ଥ ବୋଲି କୁହନ୍ତି। ସେଇ ଜାଗାରେ ଯାଇ ଖେଳୁଛନ୍ତି। ଦ୍ୱାରିକା ପାଖରେ ତ, ସେଇ ଜାଗାରେ ଖେଳୁଛନ୍ତି। ଆଉ ନାଟ୍ୟକାର, ବାଦ୍ୟକାର, ସଙ୍ଗୀତଜ୍ଞ ମାନେ ଏବେ ଯେମିତି କରୁଛନ୍ତି, ପ୍ରଭୁ ଖଲି କରିଦେବା, ସାଧୁମାନେ ଆଇଲେ ଯେମିତି ଖଲି କରିଦେବା, ଆଗ ଗୋଟେ ଗୀତ ବାହାର କରିଦେବା, ସେମିତି ଆଗ ଯୁଗରେ ମଧ୍ୟ ହଉଥିଲା। କିନ୍ତୁ ତାର ପରିଣାମଟା କ'ଣ ଭୋଗିବାକୁ ପଡ଼ିଲା ଦେଖ। ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ବଶିଷ୍ଠଙ୍କୁ ଆଗ କରି ଶ୍ରୀବାମଦେବ ବ୍ରହ୍ମଚାରୀ, ବଶିଷ୍ଠଙ୍କୁ ଆଗ କରି ଶ୍ରୀବାମଦେବ ବ୍ରହ୍ମଚାରୀ, ଶ୍ରୀବାମଦେବ ବ୍ରହ୍ମଚାରୀ, ଶ୍ରୀବାମଦେବ ବ୍ରହ୍ମଚାରୀ। ଶ୍ରୀମଦ୍ ଭାଗବତ ଭଗବାନ କି ଜୟ। ମାନେ କ'ଣ, ଯୋଉ କୋଉ ଋଷିମାନେ ସବୁ ଆସୁଥିଲେ ଦ୍ୱାପର ଯୁଗ ଅବଶେଷରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ? ଦ୍ୱାପର ଯୁଗ ଶେଷ ସମୟରେ ମୁନି ଋଷିମାନେ ଆସୁଥିଲେ ନା କିଏ? ବଶିଷ୍ଠ, ନାରଦ, ବିଶ୍ୱାମିତ୍ର, ଏଇମାନେ ସବୁ ଆସୁଥିଲେ। ଏ ତ୍ରେତୟା ଯୁଗର ଦଶରଥଙ୍କ ସଭାରେ ବସିଥିବା ମୁନି ଋଷିମାନେ ସବୁ ଥିଲେ। ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଜାମ୍ବବତୀଙ୍କର ପୁଅ କିଏ? ଶାମ୍ବ। ଜାମ୍ବତୀ କିଏ? ତ୍ରେତୟା ଯୁଗର ମଲ୍ଲ ଯିଏ ଥିଲା ଜାମ୍ବବାନ, ତାର ଝିଅ ହେଲା କିଏ? ଜାମ୍ବତୀ। ତାକୁ ବିଷ୍ଣୁ ବିବାହ କରିଥିଲେ। ଏ ଜାମ୍ବତୀର ପୁଅ ହେଲା କିଏ ନା ଶାମ୍ବ। ଶାମ୍ବ କିଏ? ତା ନାଁ କେମିତି ହେଲା? ଶ୍ୟାମରୁ ଆସିଲା ଶ୍ୟା, ଜାମ୍ବରୁ ଆଇଲା ମ୍ବ, ତା ପୁଅ ନାଁ ହେଲା ଶାମ୍ବ। କିନ୍ତୁ ଏବେକା ପୁଅ ଝିଅଙ୍କ ନାଁ ଗୋଟେ ବାପା ମାଙ୍କ ପୁଅ ନା ଝିଅଙ୍କ ନାଁରେ ସଂଲଗ୍ନ ହେଇ ରଖୁଛନ୍ତି କି? ରଖୁନାହାନ୍ତି। କ'ଣ କରୁଛନ୍ତି? ଅଲଗା କରିଦଉଛନ୍ତି। କିନ୍ତୁ ସେ ଶାମ୍ବ କ'ଣ କଲା? ଶାମ୍ବକୁ ଗୋଟେ ନାରୀ ବେଶ କରିବା ପାଇଁ, ସେ ଟିକେ ଫିମେଲ ପାର୍ଟ କରିବାର ଦୁରନ୍ତ, କ'ଣ କଲା? ଏମିତି ନାରୀ ବେଶ କରିକି ତାକୁ ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧେଇକି, ଲୁଗା ପିନ୍ଧେଇକି, ତା ପେଟରେ ଗୋଟେ ଲୁହା କଡ଼େଇ ବସେଇକି, କପଡ଼ା ବସେଇକି, ତାକୁ ଗୋଟେ ଲୁହା ମାନେ ଉପରେ ଓଢ଼ଣା ପକେଇକି ଗୋଟେ ଗଛ ମୂଳରେ ବସେଇ ଦେଇଛନ୍ତି ନା କ'ଣ? ଶାମ୍ବଙ୍କୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ଉଦରେ ଲୌହ ପାତ୍ର ଭରି ପ୍ରସବ ଗର୍ଭ ପ୍ରାୟ କରି। ବୋଲ ଭାଗବତ ଭଗବାନ କି ଜୟ। ଶାମ୍ବଙ୍କୁ ନାରୀ ବେଶ କରି ଅନେକ ଅଳଙ୍କାର ମା ତାକୁ ସବୁ ପିନ୍ଧେଇକି କ'ଣ କରୁଛି? ଉଦରେ ଗୋଟେ ଲୌହର କଡ଼େଇ ଟିକେ ପଶେଇ ଦେଇକି, ତା ଭିତରେ ଗୋଟେ ଲୁଗା ପଶେଇ ଦେଇକି, ଯେମିତି ପ୍ରସବ ହବା ସ୍ତ୍ରୀର ପାଟଟାକୁ ଦେଇ ଦେଇକି, ଯେମିତି ଯେମିତି ସେ ବସିଛି କୋଉଠି, ଏମିତି ତାକୁ ବସେଇ ଦେଇଛନ୍ତି ଗୋଟେ ଗଛ ମୂଳରେ। ଯାଇ ପଚାରୁଛନ୍ତି କ'ଣ, ପୁଲିସ ମାନେ ଆସୁଛନ୍ତି, କ'ଣ ଲାଜରେ ଲାଜରେ ଆସିପାରୁନି, ତାର କ'ଣ ହେଇଛି ଯାଆନ୍ତୁ ଦେଖିବେ। ଆଗ ଯୁଗରେ ତ ଡାକ୍ତରଖାନା ନଥିଲା ଯେ ଆୟୁର୍ବେଦ, ଜଡ଼ିବୁଟି ଏମିତି ସବୁ ଜିନିଷ ଥିଲା। ସେଇ ଜିନିଷକୁ ସବୁ ଦେଖିବା ପାଇଁ ମୁନି ଋଷିମାନେ ସବୁ ଦେଖି ଦିଅନ୍ତି। ସେଥିପାଇଁ ମୁନି ଋଷିଙ୍କୁ ସବୁ କହିଲେ। ଆଉ ସେ କ'ଣ କଲେ? ଯାଦବ ବଂଶ ବଧୁ ହେଇ ଅନେକ ଦିନ ଗର୍ଭ ବହି ପ୍ରସବ ନୋହେ କାରଣେ ପୁଛିଲୁ ତୁମ୍ଭର ଚରଣେ। ଯାଦବ ବଂଶ ବଧୁ ହେଇ ଅନେକ ଦିନ ଗର୍ଭ ବହି, ଯାଦବ ବଂଶର ବଧୁ ଇଏ ଅନେକ ଦିନ ଗର୍ଭ ରହିଲାଣି, କିନ୍ତୁ ପ୍ରସବ କାହିଁକି ହଉନି, ଏହାର କାରଣ କ'ଣ? ଏ କଥା କାହାକୁ ପଚାରୁଛନ୍ତି? ମୁନି ଋଷିମାନେ ଆସିଛନ୍ତି, ଖାଲି କରିଦେବା, ପଚାରିଦେବା। ଆସୁ ଆସୁ ଦୁର୍ବାସା ଋଷି ତାଙ୍କ ଭିତରେ ଥିଲେ। ସାଙ୍ଗେ ସାଙ୍ଗେ ଦୁର୍ବାସା ଋଷିଙ୍କ ପାଟିରୁ ବାହାରିଗଲା କ'ଣ? ଇହାରେ ଗର୍ଭେ ଅଛି ବାଳ ଗୋବିନ୍ଦ, ବିଷ୍ଣୁର ଲୋଭ ମୁସଳ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଡୁଛି ମକରନ୍ଦ ଗୋବିନ୍ଦ। ତା ପେଟରେ କ'ଣ ଅଛି ନା ମୂଷଳଟେ ଅଛି। ଦୁର୍ବାସା ପାଟିରୁ ବାହାରିଗଲା, ତା ପେଟରେ ମୂଷଳଟି ଅଛି, ଲୁହା କଡ଼େଇ ନାହିଁ। ସେ କ'ଣ ବାହାର କରିଦେଲା ବେଳେ କ'ଣ ହେଇଥିଲା? ଲୁହ ମୂଷଳ, ଲୁହ ମୂଷଳଟେ ହିଁ ଅଛି, ଆଉ ଲୁହା କଡ଼େଇଟେ ନାହିଁ। କାହିଁକିନା ଦୁର୍ବାସାଙ୍କ ପାଟିରୁ ବାହାରି ଯାଇଛି, ଋଷିଙ୍କ ପାଟିରୁ ବାହାରି ଯାଇଛି ତାଙ୍କର। ଆଉ ଗୋଟେ କଥା କ'ଣ କହିଦେଇଛି? ଗର୍ଭ ପ୍ରସବିବ, ତୁମ୍ଭର ବଂଶ ନାଶ ଯିବ। ଆଜ ହୁଁ ଗର୍ଭ ପ୍ରସବିବ, ଯୋଉଦିନ ସେ ଗର୍ଭ ପ୍ରସବ କରିବ, ସେଦିନ ତୁମର ବଂଶ ନାଶ ଯିବ। ଦୁର୍ବାସାଙ୍କ ପାଟିରୁ ବାହାରିଗଲା, ଦୁର୍ବାସାଙ୍କ ପାଟିରୁ ବାହାରି ଯାଇଛି। ସେ ରାଗି ନା, ଦୁର୍ବାସା ପୁରା ରାଗି, ପାଟିରୁ ବାହାରିଗଲା। ପିଲାମାନେ ଖେଳୁଥିଲେ ତାଙ୍କର, ତାକୁ ଦେଇଦେଲେ ଯେ ବଂଶ ନାଶ ଯିବ। ସେଇଦିନ ଠାରୁ ଦ୍ୱାପର ଯୁଗର ଶେଷ, ଆମେ ହରିବଂଶରେ ପଢୁଛୁ, ଯଦୁବଂଶ ସେଇଠି ହିଁ ଧ୍ୱଂସ ହେଇଛି। ସେଇଠି ବି ଭାଗବତ ସମ୍ପୂର୍ଣ୍ଣ ସରିଯାଇଛି। ସେଇଟା କ'ଣ ହେଇଛି ଯେ ଦ୍ୱାପର ଯୁଗର ଶେଷ ସମୟ। ବୋଲ ଭକ୍ତବତ୍ସଳ ଭଗବାନ କି।